ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାଲି କହିଥିଲି ଆପଣମାନଙ୍କୁ କି ମୋ ମା, ମାଉସୀ, ଭାଇ, ନାନା ଆସିଛନ୍ତି। ଭାଇ ଆଉ ନାନା ଆଜି ପଳେଇଲେଣି, ମାଉସୀ ଆଉ ମା ପରେ ଯିବେ। ସେଥିପାଇଁ ମୋର ମନ ବହୁତ ଦୁଃଖ। ମା ଏଇଠି ରହୁନାହାନ୍ତି, କାରଣ ଭାଇର ଜବ୍ ଅଛି, ସେ ଭଦ୍ରକରେ ରହୁଛନ୍ତି ସବୁ ସାଙ୍ଗ ହେଇକି। ସେ ମଝିରେ ମଝିରେ ଭାଇର ଯେତେବେଳେ ଛୁଟି ହୁଏ ଆସନ୍ତି ଆଉ ସେ ପଳଉଛନ୍ତି। ସେଥିପାଇଁ ମନ ମନ ବହୁତ ଦୁଃଖ। ଆଉ ମୋ ମାଉସୀ ପୁଅ ଆସିଛି, ତା ସହିତ କଥା ହେବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ। ଦେଖନ୍ତୁ, ମୋ ଖୁସିର କାରଣ ହେଉଛି ଏଇ ଗୋଟେ କୁନି ପୁଅ, ମୋ ମାଉସୀ ଘର କୁନି ପୁଅ। ସେ ଯେତେବେଳେ ଆସନ୍ତି, ମୋତେ ବହୁତ ଖୁସି। ଗେଲୁଟା ମୋର। ଦେଖନ୍ତୁ, ମୁଁ ଏବେ ଖାଇବା ଖାଇମି, ଆଳୁ ପରଟା ଆଉ ଟମାଟୋ ସକ୍ସ, ମୋର ଆଉ ମୋ ଭଉଣୀର। ଏଇଠି ସେ ମୋ ମା, ମାଉସୀ ଆଜି ସମସ୍ତେ ଆମ ଘରୁ ପଳଉଛନ୍ତି। ମୋ ମନ ବେଶୀ ଦୁଃଖ ହେଉଛି। ଆଉ ମୋ କୁନି ପୁଅ ବି ପଳଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ଯାଉଛନ୍ତି। ମୁଁ କଲେଜ ଯିମି ବୋଲି ପୁରା ରେଡ଼ି ହେଇସାରିଲିଣି, ଯେହେତୁ ଆମର ଆଜି ଡିପୋଜିଟ୍ ଅଛି। ଆମେ ଫର୍ମ ଫିଲ୍ଅପ୍ କରିଥିଲୁ ସେଦିନ, ଆଜି ଆମର ଡିପୋଜିଟ୍ ଅଛି। ସେଥିପାଇଁ ମୁଁ ରେଡ଼ି ହେଇ କଲେଜ ଯାଉଛି। କଲେଜରେ ପହଞ୍ଚିକି ଆପଣମାନଙ୍କୁ କ'ଣ ହେଲା ସବୁ ଦେଖାଉଛି। ଦେଖନ୍ତୁ, ମୁଁ କଲେଜରେ ଆସିକି ପହଞ୍ଚି ଯାଇଛି। କାଉଣ୍ଟର ପାଖରେ ଠିଆ ହେଇଛି। କାଉଣ୍ଟର ଓପନ୍ ହେଇନି ଆଉ, ଓପନ୍ ହେବ 11ଟା ବେଳେ। ଏଇ ଦେଖନ୍ତୁ, କେତେ ଜୋରେ ଖରା ହେଉଛି। ଆମେ ଖରାରେ ଆସିକି ଠିଆ ହେଇଛୁ। ଏଇଟା ଆମ କଲେଜ। ଦେଖନ୍ତୁ, ସବୁ ଛୁଆ ଠିଆ ହେଇଛନ୍ତି, ସବୁ ଛୁଆ ଏଇଠି ଠିଆ ହେଇଛନ୍ତି। ଆଉ ମୁଁ ରହୁଛି, ଡିପୋଜିଟ୍ କରିକି ଆପଣମାନଙ୍କୁ ଦେଖାଉଛି କ'ଣ। ଖାଇ ଅନ୍ କରିଥିଲି ବା। ମୁଁ କଲେଜରୁ ଆସିକି ଶୋଇ ପଡ଼ିଥିଲି। ମୋ ମୁଣ୍ଡ ବହୁତ ଜୋରେ ପେନ୍ କରୁଥିଲା। ତ ମୁଁ ଏବେ ଉଠିଲି, ଉଠିକି ଆପଣମାନଙ୍କୁ କହୁଛି କ'ଣ ହେଲା ଆଉ ଆପଣମାନଙ୍କୁ ଆଉ ଜଣଙ୍କ ସହିତ ଦେଖା କରୁଛି। ମୁଁ ସେଇଦିନ ମୋର ଗୋଟେ ଭଉଣୀକି ଦେଖେଇଥିଲି, ଆଜି ମୋର ଆଉ ଗୋଟେ ଭଉଣୀକି ଦେଖେଇମି। ମୋ କାକାଙ୍କର ଦୁଇଟା ଝିଅ ସେଇଠି ସବୁ ବସିଛନ୍ତି। ଦେଖନ୍ତୁ, ଇଏ ମୋର ଗୋଟେ କୁନି ଭଉଣୀ ଆଉ ଇଏ ତା ବଡ଼ ଭଉଣୀ। ଟାଟା କରିଦିଅ, ହାଇ କରିଦେ। ହଉ ସାଙ୍ଗମାନେ, ମୁଁ ରହୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share, subscribe କରିବେ। ଆଉ କାଲି ସବୁ କ'ଣ କ'ଣ ଦିନମାନ ସାରା ହେଲା, ମୁଁ ଆପଣମାନଙ୍କୁ ସବୁ ନେକ୍ସଟ ବ୍ଲଗ୍ରେ ପକେଇବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ ବି ଭଲ ପାଇବା ଦିଅନ୍ତୁ।